ଥରେ ଗୋଟିଏ ଜଙ୍ଗଲରେ ବିଲୁଆର ବାହାଘର ହେଉଥିଲା। ସେଇ ବାହାଘରରେ ମାଙ୍କଡ଼ ପଣ୍ଡିତ ପାଠ ପଢ଼ୁଥିଲା ଆଉ ସେମାନେ ଦୁଇ ଜଣଙ୍କ ବାହାଘର କରୁଥିଲା। ଓମ୍ ଗିଲିଗିଲାୟ ସ୍ୱାହା, ଓମ୍ ଶିଲିଶିଲାୟ ସ୍ୱାହା, ଓମ୍ ଖିଲିଖିଲାୟ ସ୍ୱାହା, ଓମ୍ ସନ୍ନ୍ୟାଝ୍ୟାୟ ସ୍ୱାହା, ଓମ୍ ଶୁକୁଟାପୁଆୟ ସ୍ୱାହା, ଓମ୍ ସ୍ୱାହା। ଏମିତି ମାଙ୍କଡ଼ ମନ୍ତ୍ର ପଢ଼ି ଦୁଇ ଜଣଙ୍କ ବାହାଘର ସରେଇଦେଲା। ଏହାପରେ ମାଙ୍କଡ଼ ଭୋଜି ଖାଇବାକୁ ଡାକିବାକୁ ଗଲା। ଶୁଣ ଶୁଣ ଶୁଣ, ଗାଁ ବାଲା ସମସ୍ତେ ମନ ଦେଇକିରି ଶୁଣ, ଆଜି ଆମ ବିଲୁଆ ନନାର ବାହାଘର, ସମସ୍ତେ ଭୋଜି ଖାଇବାକୁ ପଳେଇ ଆସିବ। ଶୁଣ ଶୁଣ ଶୁଣ, ଭୋଜି ଖାଇବାକୁ ଆସିବ। ଏମିତି ମାଙ୍କଡ଼ ଗାଁ ଗାଁ ବୁଲି ଜଙ୍ଗଲ ସାରା ସବୁ ପଶୁପକ୍ଷୀମାନଙ୍କୁ ଭୋଜି ଖାଇବାକୁ ଡାକିଲା। ଆରେ ବାଘ ଭାଇ, ତମେ ଜାଣିଛ ଆଜି ବିଲୁଆର ବାହାଘର? ତମକୁ ଆଗରୁ କହିଥିଲା ବିଲୁଆ? କାହିଁ ନାହିଁ ତ, ମୋତେ କହିନି। ତତେ କହିଥିଲା କି ଆଗରୁ? ନାଇଁ ନାଇଁ, ମୋତେ କହିନି। ମୁଁ ଏବେ ଶୁଣୁଛି ପରା, ମାଙ୍କଡ଼ ଏବେ କହି କହିଗଲା ଭୋଜି ଖାଇବାକୁ ଆସିବାକୁ। ହଉ, ନ କହୁ, ଆମେ ଚାଲ ଭୋଜି ଖାଇବା। ଭୋଜିରେ କ'ଣ କ'ଣ ଆଇଟମ୍ ହୋଇଥିବ ଜାଣିଛି କି? ଯଦି ଭଲ ହୋଇଥିବ ଆରାମସେ ପେଟ ଭରି ଖାଇବା, ଯଦି ନ ଭଲ ହେଲା ତାହେଲେ ସେମିତି ଆସିବା ଆଉ। ଜଙ୍ଗଲର ସବୁ ପଶୁପକ୍ଷୀମାନେ କଥା ହେଲେ ଆଉ ସମସ୍ତେ ମିଳିମିଶି ଭୋଜି ଖାଇବାକୁ ବାହାରିଗଲେ। ବାଟରେ ସମସ୍ତେ ମିଶିକି ଭୋଜି ଖାଇବାକୁ ଗଲେ। ସମସ୍ତେ ବିଲୁଆର ଭୋଜିରେ ପହଞ୍ଚିଗଲେ। ବିଲୁଆର ଭୋଜିରେ ପହଞ୍ଚିବା ପରେ ସମସ୍ତେ ଖାଇବାକୁ ବସିଗଲେ। ବିଲୁଆ ତାର ଭୋଜିରେ ସବୁକିଛି ଆଇଟମ୍ ତିଆରି କରିଥିଲା। ସେଠାରେ ମାଙ୍କଡ଼ ସମସ୍ତଙ୍କୁ ପରସୁଥିଲା ଆଉ ସମସ୍ତେ ଆରାମସେ ବସି ଖାଇଲେ। ବିଲୁଆର ଏହି ଭୋଜି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତେଣୁ ସେମାନେ ବିଲୁଆକୁ କିଛି କହିବେ ବୋଲି ଭାବିଲେ ଆଉ ଭୋଜି ଖାଇବା ପରେ ବିଲୁଆ ସହିତ କଥା ହେଲେ। ଆରେ ବିଲୁଆ ଭାଇ, ବାହାଘର କ'ଣ ସବୁ ଠିକ୍ଠାକ୍ରେ ହେଇଗଲା ତ? ହଁ, ବାହାଘର ବହୁତ ଭଲରେ ହେଇଗଲା। ଆଉ ବାହାଘର ଯେଉଁ ଭୋଜିଟା ହେଇଥିଲା, ଭୋଜିଟା କେମିତି ଥିଲା କହିଲ? ଭଲ ହେଇଥିଲା ତ? ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ହେଇଥିଲା କ'ଣ କହୁଛ? ପୁରା ଏମିତି ଖାଇଲୁ ଯେ ପେଟ ଭରି ହେଇଗଲା। ଆହୁରି ଖାଇବାକୁ ଇଚ୍ଛା ଥିଲା, ହେଲେ କ'ଣ ହେବ, ପେଟରେ ପୁରା ଜାଗା ନଥିଲା, ତେଣୁ ଖାଇପାରିଲୁନୁ। ଆଉଥରେ କେବେ ଭୋଜି ହେଲେ ଆସିବୁ ଆଉ। ଆଉ କେବେ ଭୋଜି ହେଉଛି? ହଁ, ଆଉଥରେ ଭୋଜି ହେବ। ଛୁଆ ପିଲା ଆସନ୍ତୁ, ତାପରେ ଆଉଥରେ ଗୋଟେ ଭୋଜିଟେ ରଖିବା ଆଉ ସମସ୍ତଙ୍କୁ ଡାକିବା ଜଙ୍ଗଲର, ସମସ୍ତେ ଆସି ଖାଇବ। ବିଲୁଆ, କହିବାକୁ ଗଲେ ତତେ ସୁନ୍ଦରିଆ ସ୍ତ୍ରୀଟେ ମିଳିଛି, ହେଲେ କ'ଣ ହେବ? ଆଜି ପଟୁଆରରେ କ'ଣ ବୁଲେଇବୁ? ସେଇ ଟଲି ନା ବଡ଼ ଡିଜେ ଆଣିବୁ? ଜଙ୍ଗଲକୁ ତ କୌଣସି ଦିନ ଡିଜେ ଆସିନି, ତୁ ଆଣୁଛୁ ନା ସେଇ ଟଲି ଆଣୁଛୁ? ଆରେ ବାଘ ମାମୁଁ, ତମେ ତ ଜାଣିଛ ଜଙ୍ଗଲକୁ କିଛି ଦିନ ହେଲା କିଛି ମଧ୍ୟ ଆସିନି, ସେଇ ଟଲି ହିଁ ଆସୁଛି। ବିଲୁଆ ଭାଇଙ୍କ ପାଖରେ କ'ଣ ଏତେ ଦମ ଅଛି ଯେ ତାଙ୍କେ ବଡ଼ ଡିଜେ ଆଣିବେ? ସେଇ ଟଲି ହିଁ ଆସିବ ଆଉ। ଆରେ ନାଇଁ ନାଇଁ ମାଙ୍କଡ଼, ଚିନ୍ତା କରନି, ଜଙ୍ଗଲକୁ ଆଜି ନୂଆ ଡିଜେ ଆସିବ ଆଉ ଦୁମ୍ ଦୁମ୍ ଡାକିବ, ସମସ୍ତେ ନିଶ୍ଚୟ ନାଚ କରିବ, ଯେମିତି ସମସ୍ତେ ଖୁସି ହୁଅ। ମୁଁ ସେମିତିକାର ଡିଜେ ଆଣିଛି, ବହୁତ ବଢ଼ିଆ ଲାଗିବ। ତମେ ସନ୍ଧ୍ୟା ବେଳକୁ ଆସ, ଦେଖିବ କେମିତି ଲାଗୁଛି। ହଁ ହଉ ବିଲୁଆ ଭାଇ, ଦେଖାଯାଉ ତମର କ'ଣ ଆସୁଛି। ହଉ, ସନ୍ଧ୍ୟା ବେଳକୁ ଦେଖାହବ। ଚାଲ ଘରକୁ ଯିବା, ଏବେ ଆରାମସେ ଶୋଇବା। ଆଉ ରାତିକି ବିଲୁଆ ଭାଇ ଟିକେ ଗୋଟେ କଥା କହିବାର ଥିଲା ତମକୁ। ଆରେ ମାଙ୍କଡ଼, କ'ଣ କହିବାର ଅଛି ଏବେ କହିଦେ, ରାତିକି ମୋତେ ଆଉ ସମୟ ମିଳିବନି। ଆଜି ଦିନ ବେଳେ ପଟୁଆରଟା କରିଦେଲେ ଭଲ ହୁଅନ୍ତା, ତେଣୁ ମୁଁ ଭାବୁଛି ସନ୍ଧ୍ୟାବେଳେ କରିଦେବି। ସନ୍ଧ୍ୟାବେଳେ ଆସ, ରାତିକି ନାହିଁ, ସନ୍ଧ୍ୟାବେଳେ ଆସ ତମେମାନେ, ହେଲା? ହେଲେ ବିଲୁଆ, ମଦର ଯୋଗାଡ଼ କରିଛୁ ନା ନାହିଁ? ଦେଖ, ବିନା ମଦରେ ତ ଡେଇଁ ହେବନି, ତେଣୁ ମଦର ଟିକେ ଯୋଗାଡ଼ କରିଥିଲେ ଭଲ ହୁଅନ୍ତା। ଆରେ ଆରେ, ତମେ ଚିନ୍ତା କରନି, ମଦ ହେଇଛି, ମୁଁ ଆଣିଛି। ତମେ ସନ୍ଧ୍ୟା ବେଳକୁ ଆସ, ସମସ୍ତଙ୍କୁ ଦେବି ଆଉ ଖୁବ୍ ଡ୍ୟାନ୍ସ କରିବ, ଖୁସି ହେବ। ବାଘ ଆଉ ମାଙ୍କଡ଼ ମଦ କଥା ଶୁଣି ବହୁତ ଖୁସି ହୋଇଗଲେ ଆଉ ମନ ଖୁସିରେ ଘରକୁ ଚାଲିଗଲେ।
ବିଲୁଆର ପଟୁଆର ଡିଜେ ଗାଡ଼ି ଆସି ଜଙ୍ଗଲରେ ପହଞ୍ଚିଗଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ଖୁସି ହୋଇ ଡିଜେରେ ନାଚିବାକୁ ଲାଗିଲେ। ତ ସାଙ୍ଗମାନେ ଚାଲନ୍ତୁ ଆମେ ମଧ୍ୟ ଏହି ଡିଜେରେ ନାଚ କରିବା। ତ ଭିଡ଼ିଓକୁ ଲାଇକ୍ କରିକି ଡିଜେ ନାଚନ୍ତୁ। DJ Mahesh exclusive. DJ Chandan exclusive. ଗୋଟିଏ ଗ୍ରାମରେ ଦୁଇଟି ବୁଢ଼ାବୁଢ଼ୀ ଥିଲେ। ସେହି ଗ୍ରାମରେ ସେହି ଦୁଇ ଜଣ ଅତି ଗରିବ। ସେମାନେ କାହାଠୁ ପୋଷେ ଭିକ ମାଗି ଖାଇଥାନ୍ତି। ଦିନେ ବୁଢ଼ୀର ପିଠା ଖାଇବାକୁ ଇଚ୍ଛା ହେଲା। ସେ ଯାଇ ତା ବୁଢ଼ାକୁ କହିଲା, ଆଜି ଘରେ ଟିକିଏ ପିଠା ହୋଇଥିଲେ ଭଲ ହୁଅନ୍ତାନି। ବହୁତ ଦିନ ହେଲା ପିଠା ଖାଇନାହିଁ। ହେଲେ ଘରେ ତ କିଛି ବି ନାହିଁ। ଘରେ ବିରି ନାହିଁ କି ଘରେ କାଠ ବି ନାହିଁ। ଏସବୁ କୋଉଠୁ ଆଣିବା? ହେଇଟି ଗୋଟେ କାମ କର, ମୁଁ ଯାଉଛି କାହାଠାରୁ ବିରି ପୋଷି ମାଗିକି ଆଣିବି। ତମେ ଯାଇ ଜଙ୍ଗଲରୁ କିଛି କାଠ ସଂଗ୍ରହ କରି ଆଣିବ। ଆଣିଲା ପରେ ମିଶିକି ପିଠା କରିବା ଆଉ ଖାଇବା। ବୁଢ଼ୀ ଏମିତି କହି ସେଠାରୁ ଚାଲିଗଲା। ହଉ, ବୁଢ଼ୀ ତ ଗଲା, ସେ ଆଣିବ। ସେ ଆସିବା ପୂର୍ବରୁ ମୁଁ ଯାଇ କାଠ ପୁଞ୍ଜା ଆଣିନିଏ ଜଙ୍ଗଲରୁ। ବୁଢ଼ାଟି ମଧ୍ୟ ଘରୁ ବାହାରିଗଲା। ବୁଢ଼ାଟି କୁରାଢ଼ୀଟିଏ ଧରି ଜଙ୍ଗଲ ଆଡ଼କୁ କାଠ ଆଣିବାକୁ ବାହାରି ପଡ଼ିଲା। ଜଙ୍ଗଲରେ ଯାଉ ଯାଉ ଖୋଜିଲା ଗୋଟିଏ ଗଛ। ଆଗରେ ଗୋଟିଏ ବଡ଼ ଗଛ ଦେଖି ସେ ବହୁତ ଖୁସି ହୋଇଗଲା ଆଉ କାଟିବାକୁ ସେଠାକୁ ଗଲା। ବୁଢ଼ାଟି ଗଛ ପାଖକୁ ଯାଇ ଅତି ଶୀଘ୍ର କାଟିବା ଆରମ୍ଭ କରିଦେଲା। କାଟିବା ସମୟରେ ଗୋଟିଏ ବାଘର ଗର୍ଜନ ଶୁଣିଲା। ବୁଢ଼ାଟି ବାଘର ଗର୍ଜନ ଶୁଣି ଏପଟ ସେପଟକୁ ଚାହିଁବାରେ ଲାଗିଲା। ବହୁତ ଭୟଭୀତ ହୋଇଗଲା ସେ। ପୁଣି ଦେଖିଲା ପଛରେ ଗୋଟାଏ ବାଘ ଆସୁଛି। ମୋତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ। ମୁଁ ଭୁଲରେ ଏଇ ଜଙ୍ଗଲକୁ ପଳେଇ ଆସିଲି। ମୋ ଜଙ୍ଗଲକୁ ଆଜି ପର୍ଯ୍ୟନ୍ତ କେହି ଆସୁନାହାନ୍ତି। ଆଜି ତୁ ଆସିଛୁ, ମୋର ଆଜି ଭୋଜନ ହେଇଯିବ। ତୁ ଏଠାକୁ ଆସି ବହୁତ ବଡ଼ ଭୁଲ କରିଦେଲୁ। ମୋ ବୁଢ଼ୀର ଆଜି ପିଠା ଖାଇବାକୁ ଇଚ୍ଛା ହେଲା, ତେଣୁ ଘରେ କାଠ ନଥିଲା। ମୁଁ କାଠ ନେବାକୁ ଆସିଛି, ମୋତେ ଛାଡ଼ିଦିଅ। ଓ, ଘରେ ତାହେଲେ ଆଜି ପିଠା ହଉଛି। ତତେ ଛାଡ଼ିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ତୁ ଆଜି ଯାହା ପିଠା କରିବୁ ସେଥିରୁ ଅଧା ମୋତେ ଦେବୁ। ହଉ ବାଘ ମାମୁଁ, ଆପଣ ଯାହା କହିବେ ତାହା ହବ। ହଉ, ତୁ ଏବେ ଘରକୁ ଯା। ଆଜି ସନ୍ଧ୍ୟା ବେଳେ ମୁଁ ତମ ଘରକୁ ଯାଇ ପିଠା ଖାଇକି ଆସିବି। ରଖିଥିବୁ ମୋ ପାଇଁ, ନହେଲେ ତମ ବୁଢ଼ାବୁଢ଼ୀକୁ ଖାଇବି। ହଉ ବାଘ ମାମୁଁ, ଆଜି ସନ୍ଧ୍ୟାବେଳେ ତମେ ଘରକୁ ଆସ। ମୁଁ ପିଠା ରଖିଥିବି, ତମେ ଆସି ଖାଇ ଚାଲିଯିବ। ହଉ, ମୁଁ ଯାଉଛି, ରଖିଥିବୁ ମୋ ପାଇଁ। ଏହା କହି ବାଘ ସେଠାରୁ ଚାଲିଗଲା। ଏହା ଶୁଣି ବୁଢ଼ା ବହୁତ ଚିନ୍ତାରେ ପଡ଼ିଗଲା। କ'ଣ କରିବ ବୋଲି ଭାବିଲା। ବୁଢ଼ାଟି କାଠ ଧରି ଘରକୁ ଫେରିଲା। କାଠ ଆଣିବା ପରେ ବୁଢ଼ୀ ଅତି ଶୀଘ୍ର ପିଠା କରିବାରେ ଲାଗିଗଲା। ବୁଢ଼ୀ ପିଠା କରି କରି ସବୁତକ ପିଠା ତିଆରି କରିସାରିଲା। ପିଠା କରିବା ପରେ ପିଠାଗୁଡ଼ିକ ମଝିରେ ରଖି ଦୁଇ ଜଣ ମିଶି ବସି ଖାଇଲେ। ଖାଉ ଖାଉ ସବୁ ଖାଇଗଲେ। ପୁଣି ବୁଢ଼ାର ବାଘ କଥା ମନେ ପଡ଼ିଲା। କ'ଣ କରିବେ ବୋଲି ଭାବିଲା ଆଉ ବୁଢ଼ୀକୁ ଯାଇ କହିଲା, ଆରେ, ମୁଁ ତ ପୁରା ଭୁଲିଗଲି ବାଘ ମାମୁଁର କଥା। ସେ କହିଥିଲା ସେ ଆସି ପିଠା ଖାଇବ, କିନ୍ତୁ ଆମେ ରଖିନାହାନ୍ତି। ଏବେ କ'ଣ କରିବା? ଯଦି ତାକୁ ଖାଇବାକୁ ନ ଦେବା ସେ ଆମକୁ ମାରିଦେବ। ଓ, ଏମିତି କଥା ତାହେଲେ। ହଉ, ତମେ ଚିନ୍ତା କରନି, ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ଯାହା ଯାହା କରୁଛି ତମେ ଖାଲି ଦେଖି ଚାଲ। ହେଲେ ତମେ ଯାହା କରିବାର ଅଛି ଅତି ଜଲ୍ଦି କର। ସନ୍ଧ୍ୟା ହେବାକୁ ଲାଗିଲାଣି, ଜଲ୍ଦି। ତମେ ବ୍ୟସ୍ତ ହୁଅନି, ମୁଁ ଅତି ଜଲ୍ଦି କରିଦଉଛି। ବୁଢ଼ୀ ବାଲି, ଗୋଡ଼ି, ମାଟି, ଘୁଅ, ମୁତ, କାଚ ସହିତ ପକେଇ ଗୋଟିଏ ପିଠା ସେଇ ଟାୱାରେ ତିଆରି କଲା।
ବୁଢ଼ାବୁଢ଼ୀ ଦୁଇ ଜଣ କବାଟ ଖୋଲି ପିଠାଗୁଡ଼ିକୁ ରଖି ତାଙ୍କର ଭାଡ଼ି ଉପରେ ଚଢ଼ିଗଲେ। କିଛି ସମୟ ପରେ ବାଘ ଆସିଲା। ବାଘ ଆସି ପିଠାଗୁଡ଼ିକୁ ଦେଖି ବହୁତ ଖୁସି ହୋଇଗଲା। ଏହି ଖୁସି ତାର କହିଲେ ନ ସରେ। ବହୁତ ଦିନ ହେଲା ପିଠା ଖାଇନି, ତେଣୁ ଅତି ଶୀଘ୍ର ବସି ପିଠା ଖାଇବା ଆରମ୍ଭ କରିଦେଲା। ଯେମିତି ବାଘ ଗୋଟିଏ ଥର ପାକୁଳେଇଛି, ତାର ସେମିତି ଗୋଟିଏ ଦାନ୍ତ ଝଡ଼ିଗଲା। ପୁଣି ଆଉ ଗୋଟିଏ ଥର ପାକୁଳେଇଲା। ଏମିତି ସବୁ ପିଠା ଖାଇଗଲା ସେ। ତାର ସବୁତକ ଦାନ୍ତ ଗୁଡ଼ାକ ଭାଙ୍ଗିଗଲା। ସେ ବହୁତ ରାଗିଗଲା ଆଉ ଗର୍ଜନ କରି ଦୁଇ ଜଣ ବୁଢ଼ାବୁଢ଼ୀ କୋଉଠି ଅଛ? ଜଲ୍ଦି ବାହାର, ନହେଲେ ଖାଇନେବି ତମ ଦୁଇ ଜଣଙ୍କୁ। ହଇ କିଏ ଶୁଣୁଛ? ମତେ ଜୋରସେ ପାଦ ଆଇଲାଣି, କ'ଣ କରିବି କହିଲ? ଗୋଟେ କାମ କର, ଧୀରେ ପାଡ଼ି ଦିଅ, ବାଘ ନହେଲେ ଜାଣିଦବ। ଧୀରେ ପାଡ଼। ଏତେ ଜୋରରେ କ'ଣ ପାଡ଼ୁଛ? ବାଘ ବୁଢ଼ୀର ପାଡ଼ ଶୁଣି ଡରିଗଲା ଆଉ ଭୟ ବିକଳରେ ଦୌଡ଼ିବାକୁ ଲାଗିଲା। ସେଠାରେ ବୁଢ଼ାବୁଢ଼ୀ ତଳକୁ ଓହ୍ଲି ବହୁତ ମନ ଖୁସିରେ ରହିଲେ। ଗାଁ ବାଲା ସମସ୍ତେ ଶୁଣ ଶୁଣ ଶୁଣ, ଆସନ୍ତାକାଲି ଆମର ସୁଭଦ୍ରା ଯୋଜନା ଆରମ୍ଭ ହେବ। ସମସ୍ତେ ଆମର ଛକ ମୁଣ୍ଡରେ ଥିବା ଜନସେବା କେନ୍ଦ୍ରକୁ ପଳେଇ ଆସିବ। ସେଠାରେ ସମସ୍ତେ ଆପ୍ଲାଏ କରିବ। ସମସ୍ତଙ୍କର 5,000 ଲେଖାଏଁ ଆସିବ। ଆଲୋ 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 ଆଲୋ, କୁନି ବୋଉ ପାରି କ'ଣ କହିଗଲା ଶୁଣିଲୁ ତ? ଦେଖେ ଦେଖେ, କାଲିକି ସୁଭଦ୍ରା ଯୋଜନା ଆପ୍ଲାଏ ହେବ, 5,000 ଲେଖାଏଁ ମିଳିବ। ଓହୋ, ବହୁତ ଦିନରେ ମାଗଣା 5,000 ମିଳିବ। ତୁ କାଲିକି ଯିବୁ ନା ନାହିଁ? ମୁଁ ତ କାଲି ସକାଳୁ ଉଠିକି ଚାଲିଯିବି। ଆଲୋ ହଁ ଲୋ ସନା ବୋଉ, କାଲିକି ତ ମୁଁ ବି ଯିବି। ହେଲେ ଫର୍ମ କେମିତି ଆପ୍ଲାଏ କରିବି ମତେ ତ କିଛି ଜଣା ନାହିଁ। ତୁ ଟିକେ ମୋଟା କରିଦେବୁ ହେଲା। ତ କାଲି ସକାଳୁ ସକାଳୁ ଆମେ ଉଠିକି ଯିବା। ଆଉ ପଇସା 5,000 ଆସିଲେ ତୁ କ'ଣ କରିବୁ? ଏଇଟା ଗୋଟେ କଥା କିଲ? ଆରେ 5,000 ଆସିଲେ ମୁଁ ମୋ ସ୍ୱାମୀ ପାଇଁ ଗୋଟେ ନେଟିନି କରିବି। ନହେଲେ ତ ସେ ଖାଲି ବାରିଆଡ଼େ ଝାଡ଼ା ଯାଉଛନ୍ତି। ମୋ ପିଲା ଛୁଆମାନେ ସେ ବାରିରେ ଆଉ ଖେଳି ପାରୁନାହାନ୍ତି। କ'ଣ କରିବି କେଜାଣି? ସେ ନେଟିନିଟେ ହିଁ ଭଲରେ ବନେଇବି। ତୁ କ'ଣ କରିବୁ? ଆଲୋ ଯାଲୋ, ତୁ ନେଟିନି କରିବୁ? ତତେ କ'ଣ କହିବି ଆଉ। ଛାଡ଼େ, ମୁଁ ତ ଗୋଟିଏ ସୁନାର ହାର କରିବି। ବହୁତ ବଢ଼ିଆ ଲାଗିବ। ମୁଁ ସମସ୍ତେ ପୁରା ଗାଁ ଦାଣ୍ଡରେ ଦେଖେଇ ଚାଲିବି। ଆହା, କେତେ ଦିନରେ ମାଗଣା ମିଳିଛି, କିଏ ଛାଡ଼ିବ ଯେ? ହଁ ଲୋ କୁନି ବୋଉ, ତୁ ଯାହା କରୁଛୁ କରେ। ମୋର ପ୍ରଥମେ ଲେଟ୍ରିନ୍ଟା ହେଇଗଲେ ଭଲ ଲାଗିବ, ନହେଲେ ମୁଣ୍ଡ ଖରାପ ହେଉଛି। ହଉ, ତୁ କାଲି ସକାଳେ ମୋତେ ଡାକିଦେବୁ, ମିଶିକି ଯିବା ହେଲା। ସନା ବୋଉ, ସକାଳୁ ଯିବାନି, କାଲି ରାତି 3ଟାରୁ ପଳେଇବା। ନହେଲେ ହବନି ଯେ, ଲାଇନ ବହୁତ ବଡ଼ ଲାଗିବ। କାଲି ରାତି 3ଟାରୁ ଯାଇକି ଜନସେବା କେନ୍ଦ୍ର ଆଗରେ ବସିବା। ଆମର ପ୍ରଥମ ହେଇଯିବ, ତାପରେ ଆମେ ଆସିଯିବା। ବହୁତ ବଢ଼ିଆ ହେବ, କାମ ବି ଜଲ୍ଦି ହେଇଯିବ। ସେହି ସମୟରେ ଗୋଟିଏ ଫୁଲିକି ନାମ ମୂଷାଟିଏ ଆସିଲା ଆଉ ସେଠାକୁ ତାଙ୍କମାନଙ୍କୁ ଦେଖି ତାଙ୍କ କଥା ଶୁଣି ସେ ବଡ଼ ପାଟିରେ କହିଲା, ଲୋ ହେଇଲୋ, ଦେଖିଲ, ଏମାନେ କହୁଛନ୍ତି ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିବେ। ତମର ଫର୍ମ ଆପ୍ଲାଏ ହବନି ଲୋ। କ'ଣ ଭାବୁଛ? କିଛି ବି ପଇସା ଆସିବନି ତମର। କ'ଣ କହିଲେ ନା ନେଟିନି କରିବ, ଆଉ କହୁଛି ନା କ'ଣ ସୁନା କିଣିବ। କିଛି ବି ହବନି ଲୋ, କିଛି ବି ହବନି। ଏ ପ୍ରଭୁ, ଆଙ୍କର କିଛି ବି ନ କର, ମୋର କେମିତି ଜଲ୍ଦି କରିଦିଅ। ତମେମାନେ କାଲି ସକାଳୁ ଯିବ ପରା। ମୁଁ ରୁହ, ଏବେଠୁ ହିଁ ଚାଲି ଯାଉଛି। ମୋର ପ୍ରଥମେ ହବ, ମୁଁ ପ୍ରଥମେ ଆସିବି, ଆଉ ତମର କେମିତି ନ ହଉ। ହଇଲୋ ଫୁଲିକି, ତତେ କିଏ କହୁଛି ଆମେ ଯିବୁ କି ନାହିଁ? ତୋର ଯଦି ଏତେ ଇଚ୍ଛା ହଉଛି ତୁ ଯାଉନୁ, ଆମକୁ କାହିଁକି ଏତେ କହୁଛୁ? ଆମେ ଯାହା କଥା ହେଲୁ, ତୋର କାણે ଏତେ ଯାଇ ଆସି ହଉଛି? ଯା, ତୋର କିଛି ଦରକାର ନାହିଁ। କାମ ନଥିଲେ ଆମକୁ ହଇରାଣ କରୁଛି ଆସିକି। ଏ ପ୍ରଭୁ, ୟାର କେମିତି ପ୍ରଥମେ ଟଙ୍କା ବନ୍ଦ ହୋଇଯାଉ, ତାପରେ ଦେଖିବା କାହାର ପ୍ରଥମେ ଟଙ୍କା ଆସୁଛି କାହାର ଆସୁନି। ଆମକୁ କହିଲା ପୁଣି ଇଏ ଯିବ। ଆଲୋ କୁନି ବୋଉ, କାହିଁକି ତା ସହିତ ଝଗଡ଼ା କରୁଛୁ? ସେ ସମସ୍ତଙ୍କ ସହିତ ଏମିତି ହିଁ ହୁଏ। ତା ସହିତ ଝଗଡ଼ା କରିଲେ ଆମର ହିଁ ଟାଇମ୍ ୱେଷ୍ଟ ହେବ।
ଚା ଚା ଆମେ ଏଠୁ ଚାଲିଯିବା। ଆ ସହିତ ବିରକ୍ତ ହବ, ବିଚାର ଲାଗିବ ଆମକୁ। ଏମିତି କହି ଦୁଇ ଚଢ଼େଇ ସେଠାରୁ ଚାଲିଗଲେ। ସମସ୍ତେ ସକାଳୁ ସକାଳୁ ଜନସେବା କେନ୍ଦ୍ର ଆଗରେ ପହଞ୍ଚିଗଲେ। ସେଠାରେ ବାଘ ଜନସେବା କେନ୍ଦ୍ରଟିଏ ଖୋଲିଥାଏ। ମୂଷା ଫୁଲକି ଗଲା ସେଠାକୁ ଆଉ ବାଘକୁ କହିଲା, କିଏ ଭାଇ, ମୋର ଟିକେ ଆପ୍ଲାଏ କରିଦେଲ, 5,000 ଆସିବ। ଆରେ ଖାଲିଟାରେ ମୁଁ କେମିତି କରିଦେବି? ଡକୁମେଣ୍ଟ ଆଣିଛ ନା ନାହିଁ? ତମର ଆଧାର କାର୍ଡ଼ ଆଣିଛ ତ? ହଁ ଭାଇ, ମୁଁ ଆଧାର କାର୍ଡ଼ ଆଣିଛି, ସବୁ କିଛି ଡକୁମେଣ୍ଟ ଆଣିଛି। ମୋର ଜଲ୍ଦି ଜଲ୍ଦି କରିଦିଅ, ସେପଟେ କାମ ଅଛି। ହଁ କରିଦେବି ଯେ, ତମର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ଅଛି କି? ଆଉ ତମର ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ ଅଛି? ଯଦି ଥିବ ତାହେଲେ ହେଇଯିବ ସାଙ୍ଗେ ସାଙ୍ଗେ। ଏ ମା, ଏତେ ସବୁ ପଟୁଆର, ମୋର ତ କିଛି ବି ଲିଙ୍କ ନାହିଁ। ମୁଁ କରିବି କ'ଣ ଏବେ? ମୋର ଟିକେ କରିଦଉନ। ଆରେ ମୋର ଟିକେ କରିଦିଅ ପ୍ଲିଜ୍ ପ୍ଲିଜ୍। କେମିତି ହଉ ତମକୁ ପଇସା ଦେବି, କେମିତି ମଧ୍ୟ କରିଦିଅ। ଲିଙ୍କ କରିକି ମୋର ଟିକେ ଆକାଉଣ୍ଟ କରିଦିଅ। ଆପ୍ଲାଏ କରିଦେଲେ 5,000 ଆସିବ, ଭାଇ ଟିକେ କରିଦିଅ। ହେଇ, ତମେ କୁଆଡ଼ୁ ଆସିଯାଉଛ? ଏଠି ଆଉ କିଛି ହେବନି, ଖାଲି ଆମର ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ ହିଁ ହେବ। ଯଦି କରିବାର ଅଛି କର, ନହେଲେ ନାହିଁ। ଜଲ୍ଦି ଯାଅ, ଲିଙ୍କ କରିକି ଆସ। କୁଆଡ଼ୁ ପଳେଇ ଆସୁଛନ୍ତି କେଜାଣି। ଯାଉଛ ନା ନାହିଁ ଯେ? ମୂଷା ଫୁଲକି ସେଠାରୁ ମନ ଦୁଃଖରେ ଚାଲିଗଲା। ତାପରେ ଚଢ଼େଇ ଦୁଇଟିର ପାଳି ଆସିଲା। ଆରେ ଚଢ଼େଇ, ତୁ ସବୁ କିଛି ଆଣିଛୁ ତ? ହଁ, ମୁଁ ସବୁ କିଛି ଆଣିଛି। ମୋର ସବୁ କିଛି ଲିଙ୍କ ମଧ୍ୟ ଅଛି। ମୋର ଟିକେ ଜଲ୍ଦି ଜଲ୍ଦି କରିଦିଅ, ମୋର କାମ ଅଛି। ହଉ ଚଢ଼େଇ, ତୋର ସବୁ କିଛି ଡକୁମେଣ୍ଟ ଦେ, ମୁଁ କରିଦଉଛି। ଚଢ଼େଇ ତାର ସବୁକିଛି ଡକୁମେଣ୍ଟ ବାଘକୁ ଦେଲା। ଏହାପରେ ଚଢ଼େଇର ଫର୍ମ ଆପ୍ଲାଏ ହେଇଗଲା। ଏହାପରେ କୁନି ଚଢ଼େଇର ପାଳି ପଡ଼ିଲା। ଆରେ ଚଢ଼େଇ, ତୁ ସବୁ କିଛି ଡକୁମେଣ୍ଟ ଆଣିଛୁ ତ? ହଁ ବାଘ ଭାଇ, ମୁଁ ସବୁ କିଛି ଆଣିଛି। ହେଲେ ଚଢ଼େଇ କ'ଣ? ବାଘ ଭାଇ, ମୋର ସବୁ କିଛି ଅଛି ଯେ ଖାଲି ଆଧାର କାର୍ଡ଼ରେ ନମ୍ବରଟା ଲିଙ୍କ ନାହିଁ। ହବ କି ନାହିଁ? ଆରେ ଚଢ଼େଇ, ଏମିତି ତ ହେଇପାରିବନି। କି ଚଢ଼େଇ ତାର ଘରେ ମନ ଦୁଃଖରେ ବସିଥାଏ। ସେଠାରେ ସୋନୁ ଚଢ଼େଇ ପହଞ୍ଚିକି ପଚାରିଲା, ଆରେ ସନା ବୋଉ, ତୋର କ'ଣ ହେଇଛି? ମନ ଦୁଃଖରେ ବସିଛୁ କ'ଣ? ଆଉ କ'ଣ କହିବି ଲୋ ତୋତେ? ମୋର ସୁଭଦ୍ରା ଯୋଜନା ଆପ୍ଲାଏ ହେଲାନି। ମୋର ଆଧାର କାର୍ଡ଼ରେ ଲିଙ୍କ ନାହିଁ, ତେଣୁ ବାଘ ମାମୁଁ ମୋତେ ମନା କରିଦେଲେ। ଆରେ ତୁ ଏତେ ବ୍ୟସ୍ତ ହେନା, ସବୁ କିଛି ଠିକ ହେଇଯିବ। ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ଝରଣାଟିଏ ଥାଏ। ସେହି ଝରଣାକୁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ପାଣି ପିଇବାକୁ ଆସିଥାନ୍ତି। ଠିକ୍ ସେହି ଝରଣା ପାଖରେ ଗୋଟିଏ ଝଙ୍କାଳିଆ ବରଗଛଟିଏ ଥାଏ। ସେହି ବରଗଛ ପାଖରେ ପ୍ରତ୍ୟେକ ଦିନ ଗୋଟିଏ ଅଳସୁଆ ବିଲୁଆ ଆସି ସେଠାରେ ସମସ୍ତ ପଶୁପକ୍ଷୀକୁ ଦେଖୁଥାଏ। ସେ ମନେ ମନେ ଭାବୁଥାଏ, ଯଦି ଏଠାକୁ ବାଘ ଆସିଥାନ୍ତା ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଏ ଡଉଲ ଡଉଲ ଛେଳି ଆଉ ଚଢ଼େଇମାନଙ୍କୁ ଖାଇଥାନ୍ତା। ସେଥିରେ ମୋତେ ବି କିଛି ଖାଇବାକୁ ମିଳିଯାଇଥାନ୍ତା, ମଧ୍ୟ ପେଟ ପୂଜା ହୋଇଯାଇଥାନ୍ତା। ବହୁତ ବଢ଼ିଆ ହେଇଥାନ୍ତା। ଯେ କ'ଣ କରିବା, ଏଠାକୁ ତ ବାଘ ଆସୁନି। ବାଘକୁ ଯାଇ ଡାକି ଆଣିଲେ ହୁଅନ୍ତା ବୋଧେ। ମୋତେ ଲାଗୁଛି ମୁଁ ହିଁ ନିଜେ ଯାଇକି ଡାକି ଆଣିବାକୁ ପଡ଼ିବ, ନହେଲେ ମୋତେ ତ କିଛି ଖାଇବାକୁ ହିଁ ମିଳିବନି। ଯାଉଛି, ବାଘ କେଉଁଠି ଥିବ, ଯାଇକି ତାକୁ ଖୋଜିକି ଆଣିବି। ଆଉ ତାକୁ ଏଇସବୁ କଥା ଯଦି ମୁଁ କହିବି, ତାହେଲେ ତା ପାଟିରୁ ମଧ୍ୟ ଲାଳ ବାହାରିବ। ସେ ନିଶ୍ଚୟ ଆସିବ। ସେ ଯଦି ଏଠାରେ ଶିକାର କରିବ, ତାହେଲେ ମୋତେ ବି ଖାଇବାକୁ କିଛି ମିଳିଯିବ। ମୁଁ ଯାଏ ବାଘକୁ ଡାକି ଆଣି। ଏମିତି କହି ବିଲୁଆ ବାଘକୁ ଡାକିବାକୁ ଚାଲିଗଲା। ବାଘ ଶିକାର କରିବ ଆଉ ବିଲୁଆ ଖାଇବ, ଏହି ଲୋଭରେ ବିଲୁଆ ବାଘକୁ ଖୋଜିବାରେ ବଣରେ ଲାଗିଲା। ବଣରେ ଖୋଜୁ ଖୋଜୁ ଆଗରୁ ଗୋଟିଏ ବଡ଼ ଗୁମ୍ଫା ପଡ଼ିଲା। ଏହି ଗୁମ୍ଫାଟି ବାଘର ଥିଲା। ତେଣୁ ବିଲୁଆ ବହୁତ ଖୁସି ହୋଇ ଗୁମ୍ଫା ଆଡ଼କୁ ଚାଲିଲା। ଏମିତି ଧୀରେ ଧୀରେ ହୋଇ ଗୁମ୍ଫା ଭିତରକୁ ପଶିଗଲା। ସେଠାରେ ବାଘକୁ ଦେଖି ବିଲୁଆ ପ୍ରଣାମ କଲା। କ'ଣ ହେଇଛି କିରେ ବିଲୁଆ? ଆଜି କ'ଣ ତୁ ଏଠି? ବାଘ ମହାରାଜ, ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ଆପଣଙ୍କର ଆଜ୍ଞା ହୁଏ, ତାହେଲେ ମୁଁ ଆପଣଙ୍କୁ କହିବି। ହଉ, ତୋର ଯାହା କହିବାର ଅଛି କହ। ମହାରାଜ, ଆପଣ ତ ଏହି ଜଙ୍ଗଲର ରାଜା, ତାହେଲେ ଆପଣଙ୍କ କଥା ତ କେଉଁମାନେ ଶୁଣୁନାହାନ୍ତି। ଆପଣ କ'ଣ ଏଠାରେ ଏକା ରହୁଛନ୍ତି, ନା ଆପଣଙ୍କ ସହିତ ଆଉ କିଏ ରହୁଛି?
ନାଇଁ ରେ ବିଲୁଆ, ମୋ ସହିତ ଆଉ କିଏ ରହିବ? ମୁଁ ଏଠାରେ ଏକଲା ହିଁ ରହୁଛି। ମହାରାଜ, ଆପଣ ପାଇଁ ଗୋଟିଏ ଖୁସି ଖବର ଅଛି। ଆପଣଙ୍କୁ ବହୁତ ଗୁଡ଼ିଏ ଖାଇବା ମିଳିବ। ମୁଁ ଗୋଟିଏ ଜାଗାରେ ରହୁଛି। ସେଇ ଜାଗାରେ ଗୋଟିଏ ଝରଣା ଅଛି। ସେଇ ଝରଣାକୁ ବହୁତ ଗୁଡ଼ିଏ ପଶୁପକ୍ଷୀ ପାଣି ପିଇବାକୁ ଆସିଥାନ୍ତି। ଆପଣ ଯଦି ଚାହିଁବେ ତାହେଲେ ସେଇ ଜାଗାରେ ଯାଇ ଆରାମସେ ଶିକାର କରିପାରିବେ। ଆଉ ଆପଣଙ୍କ ପେଟ ସବୁଦିନ ଭରି ହୋଇ ରହିବ। ଆପଣ ଯଦି ଚାହିଁବେ ତାହେଲେ ମୋ ସହିତ ଆସିପାରନ୍ତି। ଆଉ ସେଠାରେ ଭରପୁର ଖାଇବେ। ତ ଡେରି କରନ୍ତୁ ନାହିଁ, ଚାଲନ୍ତୁ ଦୁହେଁ ମିଶିକି ଶିକାର କରିବା ଆଉ ସେଠାରେ ମିଶି ଖାଇବା। ମୁଁ ତ ଏମିତି ହିଁ ଚାହୁଁଥିଲି, କେଉଁଠୁ ଟିକେ ଶିକାର ମିଳିବ ତାହେଲେ ମୁଁ ଖାଇବି। ବହୁତ ଦିନ ହେଲା ଭୋକରେ ଅଛି। ଏମିତି କହି ଦୁଇ ଜଣ ଗୁଫାରୁ ବାହାରି ଝରଣା ପାଖକୁ ଗଲେ। ବାଘ ଓ ବିଲୁଆ ଦୁଇ ଜଣ ଝରଣା ପାଖକୁ ଆସିଲେ। ବାଘ ସେଠାରେ ଛେଳି ଗୁଡ଼ିକୁ ଦେଖି ବହୁତ ଖୁସି ହୋଇଗଲା। ବିଲୁଆ, ତୁ ମୋତେ ଏଠିକି ଡାକି ବହୁତ ଖୁସି କରିଦେଇଛୁ। ମହାରାଜ, ମୁଁ ତ ଜାଣିଥିଲି ଆପଣ ନିଶ୍ଚୟ ଖୁସି ହେବେ। ହେଲେ ମୋର ଗୋଟେ କାମ ଅଛି। ତୋର କି କାମ ବିଲୁଆ? କହ। ମହାରାଜ, କିଛି କହିବା ଦରକାର ନାହିଁ। ଖାଲି ଆପଣ ଯାହା ଶିକାର କରିବେ ମୋତେ ସେଥିରୁ ଟିକେ ମିଳିଗଲେ ଭଲ ହୁଅନ୍ତା। ତୁ ଚିନ୍ତା କରନା ବିଲୁଆ, ତତେ ନିଶ୍ଚୟ ମିଳିବ। ମୁଁ ଯାହା ଶିକାର କରିବି ତାଇଥିରୁ ଅଳ୍ପ ତତେ ଦେବି ଖାଇବାକୁ। ଖୁସି ତ? ଖୁସି? ହଁ ମହାରାଜ। ଦୁଇ ଜଣ ମିଶି ଗୋଟିଏ ଛେଳିକୁ ଧରି ନେଲେ। ସେଇ ଛେଳିକୁ ଆଣି କାଟିଲେ। କାଟିଲା ପରେ ଗରମ ପାଣିରେ ତାହାକୁ ସିଝାଇଲେ। ସିଝାଇକି ଦୁଇ ଜଣ ଖାଇବେ ବୋଲି ବସିଲେ। କିଛି ସମୟ ପରେ ମାଂସ ଗରମ ହୋଇଗଲା। ଗରମ ହେଲା ପରେ ଦୁଇ ଜଣ ମିଶି ଆରାମସେ ଖାଇଲେ। ମନେ ମନେ ଭାବିଲେ, ଆମେ ପ୍ରତ୍ୟେକ ଦିନ ଏହିପରି ଖାଇବା। ବାଘ ଓ ବିଲୁଆ ତା ପରଦିନ ସକାଳୁ ସକାଳୁ ଝରଣା ପାଖରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେଇଠାରେ ଯେଉଁ ପକ୍ଷୀ ପଶୁ ଆସିଲେ ତାକୁ ଧରିକି ଚାଲିଗଲେ। ପୁଣି ଥରେ ରୋଷେଇ ଆରମ୍ଭ କରିଦେଲେ। ଦୁଇ ଜଣ ଏମିତି ପ୍ରତ୍ୟେକ ଦିନ ଝରଣା ପାଖରୁ କିଛି ନା କିଛି ଶିକାର ଧରି ଆସିଥାନ୍ତି। ଏମିତି ବହୁତ ଦିନ ବିତିଗଲା। ଧୀରେ ଧୀରେ ବାଘ ଓ ବିଲୁଆର କଥା ଜଙ୍ଗଲର ସବୁ ପଶୁପକ୍ଷୀମାନେ ଜାଣିଗଲେ। କିଛି ଦିନ ପରେ ଦୁଇ ଜଣଙ୍କୁ ଆଉ ଟୋଟାଲି ମଧ୍ୟ ଶିକାର ମିଳିଲାନି। କୌଣସି ପଶୁ ପକ୍ଷୀ ସେହି ଝରଣା ପାଖକୁ ଆଉ ଆସିଲେ ନାହିଁ। ବସି ବସି 4 ରୁ 5 ଦିନ, 5 ରୁ 6 ଦିନ, 6 ରୁ ଗୋଟେ ମାସ କାଳ ଜଗିଲେ ସେ ଜାଗାରେ। କିନ୍ତୁ କୌଣସି ପଶୁପକ୍ଷୀ ଆଉ ଆସିଲେ ନାହିଁ ସେ ଜାଗାକୁ। ଆରେ ବିଲୁଆ, ଏଇ ଜାଗାକୁ ତ ଆଉ କୌଣସି ପଶୁପକ୍ଷୀ ଆସୁନାହାନ୍ତି। ମୋତେ ବସି ବସି ବିରକ୍ତ ଲାଗିଲାଣି। ମୋତେ ଏଠାରେ ଖାଇବାକୁ ଆଉ ମିଳୁନାହିଁ। ଏଥର ମୁଁ ମୋ ଘରକୁ ଚାଲିଯିବି। ସେଇଠାରେ ପଶୁପକ୍ଷୀ ଖୋଜି ଖାଇବି। ମୁଁ ଏଥର ଏଇ ଝରଣା ଛାଡ଼ି ଚାଲି ଯାଉଛି। ତୁ ଯାହା କରୁଛୁ କର, ମୁଁ ଯାଉଛି। ଏମିତି କହି ବାଘ ସେଠାରୁ ଚାଲିଗଲା। ଏହାପରେ ବିଲୁଆ ସେହି ଜାଗାରେ କିଛି ଦିନ ଅପେକ୍ଷା କଲା, କିନ୍ତୁ କୌଣସି ପଶୁପକ୍ଷୀ ଆସିଲେ ନାହିଁ। ଅଳସୁଆ ବିଲୁଆ ଏମିତି ଭୋକରେ ରହି ରହି ମରିଗଲା। हरे रंग पर से भीगे चुनर वाली रंग पर से तेरे उड़ते बाल आजा रंग दो दोनों गाल। अरे सारा रा रा कबीरा सारा रा रा